କ୍ଷୀରଫେଲା ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣି ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ନୀଳାମ୍ବରକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୁଲିସ୍। ମହିଳାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଭଦ୍ରକରୁ ପୁଲିସ୍ ଉଠାଇ ଆଣି ଅଟକ ରଖିଥିଲା। ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ଏବଂ ଗରିବ ଥିଲେ ଧନସମ୍ପତ୍ତି ପ୍ରାପ୍ତ ହେବ ବୋଲି ଲୋଭ ଦେଖାଉଥିଲା ଅଭିଯୁକ୍ତ। ନୀଳାମ୍ବରର ଟାର୍ଗେଟରେ ଥିଲେ ମହିଳା। ସୋସିଆଲ ମିଡିଆରେ ଭିଡ଼ିଓ ଛାଡ଼ି ନିଜକୁ ଜ୍ୟୋତିଷ ବୋଲି କହି ଶତାଧିକ ମହିଳାଙ୍କୁ ଚୂନ ମାରୁଥିଲା। ଜଣେ ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ବନ୍ଦ ଘରକୁ ଡାକି ପାଟିରେ ଲବଙ୍ଗ ଜାକିବାକୁ କହି ଦୁଷ୍କର୍ମ କରିଥିଲା ଭଣ୍ଡ। ମହିଳା ଜଣଙ୍କର ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଯଦି କୌଣସି ମହିଳା ଏଭଳି ଠକେଇର ଶିକାର ହୋଇଥାନ୍ତି ତେବେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି ପୁଲିସ୍ ମଧ୍ୟ ଅପିଲ କରିଛି। ଡିସେମ୍ବର ମାସରେ 14 ତାରିଖରେ ତାଙ୍କୁ ଗୋଟେ ରୁମ୍ରେ ଏକୁଟିଆ ରହିବା ପାଇଁ କହି ଆଉ ତାଙ୍କୁ କହିଲେ ଯେ ତୁମେ ଗୋଟେ ସେ ଯେହେତୁ ଅଭିଯୁକ୍ତ ଜଣେ ବ୍ରାହ୍ମଣ ସେ କହିଲେ ଆପଣଙ୍କୁ ଗୋଟେ ବ୍ରାହ୍ମଣଙ୍କୁ ଗୋଟେ ଦିନ ପାଇଁ ବାହା ହେବାକୁ ପଡ଼ିବ ଆଉ ଦେଲେ ଆପଣଙ୍କୁ ଏ ଦୁର୍ଦ୍ଦଶା ଦୂର ହେବ। ସେ ଏଥିରେ ଯେମିତି ସେ ଅରାଜି ହେଲେ ଅଭିଯୋଗକାରିଣୀ ସିଏ ତାଙ୍କୁ କହିଲେ କିଛି ନହେଲେ ମିନିମମ୍ ମୁଁ ଗୋଟେ ମୁହଁରେ ଲବଙ୍ଗଟେ ଧରିଥିବି ଆଉ ତାକୁ ଆପଣ ସେଇ ମୁହଁରେ ମୋଠୁ ଲବଙ୍ଗଟେ ନେଲେ ସେଟା ବି କାମ ଚଳିଯିବ। ସେଥିରେ ବି ସେ ଅରାଜି ହେଲେ ସବୁ ପ୍ରକାର ନିରାଶ ହେବା ପରେ ଆଉ ସିଏ କ'ଣ କଲେ ନା ସେ ରୁମ୍ର ଲାଇଟ୍ ବନ୍ଦ କରି ତାଙ୍କ ସହିତ ଅସଦାଚରଣ କରିବା ପାଇଁ ଉଦ୍ୟମ କଲେ ଏବଂ ଏସବୁ ପ୍ରକ୍ରିୟା ସେ ଭିଡ଼ିଓରେ ତାଙ୍କ ମୋବାଇଲରେ ଭିଡ଼ିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଧମକ ଦେଲେ ଯଦି ତାଙ୍କ କଥାରେ ଅରାଜି ହେବ ତାହେଲେ ଆମେ ସିଏ ତାଙ୍କୁ ଏଇଟା ଅନଲାଇନ୍ରେ ଭାଇରାଲ୍ କରିଦେବେ। ଅଭିଯୁକ୍ତ ନୀଳାମ୍ବର ପାଣିଙ୍କୁ ମଧ୍ୟ ତାଙ୍କର ନିଜର ପୈତୃକ ଠିକଣା ଯେଉଁଠିକି ସାନ୍ଦୋଳ ଗାଁ ବିରାହାଟ ଥାନା ଅନ୍ତର୍ଗତ ଭଦ୍ରକ ଜିଲ୍ଲାରୁ ଗିରଫ କରାଯାଇଛନ୍ତି।